ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ନୂଆବର୍ଷର ଆପଣ ସମସ୍ତଙ୍କୁ ଅଭିନନ୍ଦନ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କ ଦିନ କିମ୍ବା ପୂରା ବର୍ଷଯାକ ବହୁତ ଭଲରେ କଟୁ ଟପିକ୍ଟି ବି ଆମର ସେହିଭଳିଆ ଆକ୍ଚୁଆଲି ଆଜି ଅଛି ନୂଆବର୍ଷରେ ଭାରତ ରଷିଆ ଭିତରେ ସମ୍ପର୍କର କିଛି ସୁଧାର ଆସିଛି କିଛି ତ କହିବିନି ବହୁତ ସୁଧାର ଆସିଛି ଯେଉଁଟାକି ଚାଇନା କେବେ ତା ଡ୍ରିମ୍ ସ୍ୱପ୍ନରେ ଭାବିନଥିଲା କି ଭାରତ ରଷିଆ ସହିତ ଏତେ କ୍ଲୁଜ୍ ହୋଇପାରିବ ଆମକୁ ଛାଡ଼ିକି

କେବଳ ୱିସ୍ ପଠାଇବା ଅଭିଅସ୍ କଥା ଭଲ କଥା ବଟ୍ ବଡ଼ କଥା ନୁହେଁ ତା ସହିତ ବହୁତ ପ୍ରକାର ବଡ଼ ବଡ଼ ମେସେଜ୍ ପଠାଇଛନ୍ତି ଯେଉଁଟାକି ନିହାତି ଜାଣିବା ଆମ ସମସ୍ତଙ୍କୁ ଦରକାର କଥା ଉଠୁଛି କିଛିଦିନ ପୂର୍ବରୁ ଚାଇନା ତାର ଯେଉଁ ଷ୍ଟେଟ୍ ଆର୍ଟିକଲ୍ କିମ୍ବା ତା'ର ଯେଉଁ ଗଭର୍ଣ୍ଣମେଣ୍ଟ ମିଡ଼ିଆ ଗ୍ଲୋବାଲ୍ ଟାଇମ୍ସ୍ ସେଇଥିରେ ଏଇ ଜିନିଷ ମେନ୍ସନ୍ କରିଥିଲା କି ଦୁଇ ହଜାର ପାଖରୁ ଦୁଇହଜାର କୋଡ଼ିଏ ପର୍ଯ୍ୟନ୍ତ ଚାଇନା ସରି ଭାରତ ଆଉ ରଷିଆ ଭିତରେ ବାୟୋଲେଟେରାଲ୍ ମିଟିଂ ପ୍ରତ୍ୟେକ ବର୍ଷ ଥରେ ହୁଏ ନଭେମ୍ବର ଡିସେମ୍ବର ବଟ୍ ଏ ବର୍ଷ ଆକ୍ଚୁଆଲି ସେ ଜିନିଷ କ୍ୟାନସଲ୍ ହେଇଥିଲା କାହିଁକି ନା ଭାରତ ଆଉ ରଷିଆ ଅଲରେଡ଼ି କନଫର୍ମ କରିଥିଲେ ଡିୟୁ ଟୁ କରୋନା କିମ୍ବା କୋଭିଡ୍ ନାଇଷ୍ଟିନ୍ ପ୍ୟାଣ୍ଡାମିକ୍ ସେଇଥିପାଇଁ ଆକ୍ଚୁଆଲି ଭାରତ ରଷିଆର ବାୟୋଲେଟ୍ରାଲ୍ ମିଟିଂଟା କ୍ୟାନସଲ୍ ହୋଇଥିଲା ବଟ୍ ଚାଇନା ତାକୁ ଅଲକା ୱେରେ ନେଇଥିଲା ଏଇ ଜିନିଷ ସେ ଦୁନିଆ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରିଥିଲା କି ଭାରତ ରଷିଆ ଭିତରେ ସମ୍ପର୍କର କେଉଁଠି ନା କେଉଁଠି ଫାଟ ହେବାକୁ ଲାଗିଛି ଧୀରେ ଧୀରେ ଦୂରେଇବାରେ ଲାଗିଛି କେବଳ ସେତିକି ଛାଡ଼ି ନ ଥିଲା ସେଇ ଜିନିଷ କହିଥିଲା ଭାରତ ଯେଉଁଭଳିଆ ରିଲେସନସିପ୍ ରଖୁଛି ଆମେ କହିପାରିବା କ୍ୱାଡ୍ ଗ୍ରୁପ୍ ସହିତ କିମ୍ବା ଆମେରିକା ସହିତ ସେଇଥିପାଇଁ ଚାଇନା ଓ ରଷିଆ ମିଶିକି ଭାରତକୁ କେତେଟା ଜିନିଷ ଡିଭାଇଡ୍ କରୁଛନ୍ତି କିମ୍ବା ସେପାରେଟ୍ କରୁଛନ୍ତି ଜାଣିଶୁଣିକି ଆଉ ଚାଇନା ଯେହେତୁ ସେହି ଜିନିଷ କରୁଛି ବହୁତ ପୂର୍ବରୁ ରଷିଆ ଏବେ ଭାରତ ସହିତ ସମ୍ପର୍କ ଖରାପ କରିବା ଷ୍ଟାର୍ଟ କରିଦେଲା ବଟ୍ ନିଶ୍ଚିତ ଭାବରେ ସେହି ଜିନିଷକୁ ରଷିଆ ବିଲକୁଲ ଏବେ କ୍ଲାରିଫାଏ କରିଛି କି ଭାରତ ରଷିଆ ଆଜିର ସମ୍ପର୍କ ନୁହେଁ ଚାଇନାଠାରୁ ପୂର୍ବରୁ ଆମେ କହିପାରିବା ଭାରତ ସମ୍ପର୍କ ଭାରତ ରଷିଆର ସମ୍ପର୍କ ବହୁତ ଭଲ ଥିଲା ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଆମେରିକା ଭାରତ ରଷିଆ କଥାକୁ ନିଆଯାଏ କନସିଡର କରାଯାଏ ଯେତେବେଳେ କୋଲ୍ଡ ୱାର୍ କିମ୍ବା ଶୀତଳ ଯୁଦ୍ଧ ଚାଲିଥିଲା ଗୋଟିଏ ପଟ ଆମେରିକା ଆଉ ଗୋଟିଏ ପଟ ସୋଭିଏତ୍ ରୁଷ ଥିଲା ନିଶ୍ଚିତ ଭାବରେ ଭାରତ ସେଇଠି କାହାକୁ ସପୋର୍ଟ କରିନଥିଲା ଥାର୍ଡ ଫ୍ରଣ୍ଟ ହିସାବରେ ଭାରତ ଥିଲା ଚାଇନା ବି ଆକ୍ଚୁଆଲି ସେଭଳିଆ ସିଚୁଏସନ୍ରେ ଥିଲା ବଟ୍ ଯେତେବେଳେ ବି ଭାରତର ସାହାଯ୍ୟ ଦରକାର ପଡ଼ିଛି ରଷିଆ ପୁରା ଇତିହାସକୁ ଆପଣ ଖେଳେଇକି ଦେଖନ୍ତୁ ନିଶ୍ଚିତ ଭାବରେ ରଷିଆ ଭାରତକୁ ସାହାଯ୍ୟରେ ହାତ ବଢ଼ାଇଛି ଏମିତି ତ ସମୟ ଥିଲା ଆମେ କହିପାରିବା ନାଇଣ୍ଟିନ୍ ସେଭେଣ୍ଟି ୱାନ୍ ପାଖାପାଖି ସମୟରେ ଯେତେବେଳେ ଆମେରିକା ଆଣିକି ତା ଯୁଦ୍ଧ ଜାହାଜ ଭାରତୀୟ ସୀମା ଉପରେ କିମ୍ବା ଭାରତର ଯେଉଁ ଇଣ୍ଡିଆନ୍ ଓସନ୍ ଉପରେ ଛିଡ଼ା କରିଦେଇଥିଲା ସେତେବେଳେ ରଷିଆ ବି ଆମେରିକାକୁ ଧମକ ଦେଇଥିଲା ଯଦି ତୁମେ ଭାରତ ଉପରେ ଆଟାକ୍ କର ଆମେ ତାହେଲେ ନିଶ୍ଚିତ ଆମେରିକା ଉପରେ ଆଟାକ୍ କରିବୁ ତ ତା'ପରେ ଆମେ କହିପାରିବା ଯୁଦ୍ଧ ଜାହାଜ ଯେଉଁ ଥିଲା ଆମେରିକାର ଫେରିଯାଇଥିଲା বট বৰ্তমান ভ্লদিমিৰ পুতিন সেই জিনি আকচু চাইনা কু প্ৰুভ কৰি দিয়া চাহি ভাৰতৰ আছিয়াৰ ৰেচন পূৰ্বৰ খৰাপ ন খৰাপ ন যোনটাকি দজাৰ কোডিয়ে আকচুলি কৰনা পাণ্ডামিকানসল হৈ কানচল হৈছি তাৰ অলগা কোনো অল্টৰনেট নাই আও আমি ভাৰত ৰছিয়া হিচাপে নোৱাৰ দিল্লী প্লছ মস্কো হিচাপে আমি প্ৰত্যেক দিন এই চবু উপ আলোচনা কৰোঁ আৰু এই জিনিছবি আশা ৰখুচু ଦୁଇ ହଜାର ଏକୋଇଶ ଆମ ସମସ୍ତ କିମ୍ବା ଭାରତ ରଷିଆର ସମସ୍ତ ଜନସାଧାରଣ ପ୍ଲସ୍ ପଲିଟିକାଲ୍ ଇସ୍ୟୁ ବହୁତ ଷ୍ଟ୍ରଙ୍ଗ୍ଲି କଟୁ ଦୁଇ ହଜାର କୋଡ଼ିଏଟା ଯେମିତି ଆକ୍ଚୁଆଲି କରୋନା ପାଣ୍ଡାମିକ୍ ପାଇଁ ନା ଭାରତ ନା ରଷିଆ ନା ପୁରା ବିଶ୍ୱ ଗୋଟିଏ ଖରାପ ସିଚୁଏସନ ଚାଲିଥିଲା ଆମେ ଆଶା କରୁଛୁ ଭାରତ ଆକ୍ଚୁଆଲି ଦ୍ରୁତ ଗତିରେ ଆଗକୁ ଚାଲୁ ଇକୋନୋମିକ୍ ହେଇଗଲା କରୋନାର ମେଡ଼ିସିନ୍ ଭାକ୍ସିନେସନ୍ ହେଇଗଲା ସବୁ ଦିଗରେ ଭାରତ ରୁଷିଆ କୋ ଲେଟ୍ରାଲ୍ କିମ୍ବା ବାଇ ଲେଟ୍ରାଲ ହିସାବରେ ଆଗକୁ ଆଗକୁ ଚାଲନ୍ତୁ କିମ୍ବା ଆଗକୁ ବାଡ଼ି ଚାଲନ୍ତୁ କଥା ଉଠୁଛି କେବଳ ସେତିକି ନୁହେଁ ଯଦି ଆମେ ରଷିଆ ଇଣ୍ଡିଆ କଥା ଉଠିବା ଉଠାଇବା ତେଣୁ ରଷିଆ କିଛି ଦିନ ପୂର୍ବରୁ ବ୍ରିକ୍ସ କଥା ଉଠାଇଥିଲା ବ୍ରିକ୍ସରେ ଆପଣ ଜାଣିଥିବେ ବ୍ରାଜିଲ ଅଛି ସାଉଥ୍ ଆଫ୍ରିକା ଅଛି ଇଣ୍ଡିଆ ଚାଇନା ରଷିଆ ଅଛି ବଟ୍ ଆମେ କହିପାରିବା ବ୍ରିକ୍ସ କଣ୍ଟ୍ରିକୁ ବ୍ଲାଦିମିର୍ ପୁତିନ୍ ଏଇ ଜିନିଷ କହିବା ପାଇଁ ଚାହିଁଥିଲେ କି ଆମେ ଆକ୍ଚୁଆଲି ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କଠୁ ଟିକିଏ ଦୂରେଇକି ରହିବା ତାଙ୍କ ଚିନ୍ତାଧାରାଠୁ ଟିକିଏ ଦୂରେଇକି ରହିବା ଯେଉଁଟାକି ଆମ ପାଇଁ ଭଲ ହେବ ବଟ୍ ସେଇଠି ଆକ୍ଚୁଆଲି ବ୍ରାଜିଲ୍ କି ଆଉ ସାଉଥ୍ ଆଫ୍ରିକାକୁ ଅଧିକା ଏମ୍ଫାସିସ୍ ଦେଇଥିଲେ ବଟ୍ ଇଣ୍ଡିଆ କଥା କୌଣସି ବ୍ଲାଦିମିର୍ ପୁତିନ୍ କହିନଥିଲେ ସେହି ଜିନିଷଟା ପୁଣି ଦୋହରାଇଥିଲେ ସେଦିନ ଗ୍ରୀଟିନ୍ସରେ କହିଛନ୍ତି ଏତିକି ଭାରତ ଆଉ ରଷିଆ ଭିତରେ ସମ୍ପର୍କ ଅଛି ଯେ ତେଣୁ ଆମେ କେହି କାହାର ଉପରକୁ ଦୋଷ ଲଦିପାରିବୁ ନାହିଁ ବରଂ ନିଜେ ନିଜେ ଦୋଷ ନେଇଯିବୁ ନିଜ ଉପରକୁ ତେଣୁ ବହୁତ ବଡ଼ କଥା ଏଇଠି ବ୍ଲାଦିମିର୍ ପୁତିନ୍ କହିବା ପାଇଁ ଚେଷ୍ଟା କରିଛନ୍ତି କାରଣ কণ্ট্ৰিৰে যেতিয়া প্ৰেছেণ্ট গোটেই এমি ইনভাইটেন ইনভাইটেচন লেটৰ পঠাওঁ অলগা দেশকু প্লছ ত্ৰং ৰেকমেণ্ডেচন ৰহে কি দজাৰ একৈশ ভাৰতপৰাই ৰছিয়া গোটেই বহুত ভালৰে বৰ্ষ হ'ব প্লছ আমাৰ যোন ডিফেন্স ইউপমেণ্ট হৈগলা ইক'নমিক হৈগলা সেই সব জিনিছক আমি বহুত ভাল ভাৱে আগেকি নবু ভিডিঅ' ৰখিবি নিশ্চিত বট গোটেই কথা পচাৰিব চাহবি আপোনাৰ নিশ্চিতভাৱে জানি কোৱাড গ্ৰুপ যোন আমেৰিকা অষ্ট্ৰেলিয়া অঁ জাপান অঁ ইণ্ডিয়া অঁ এপটে আমি কৈপাৰ আ আই চি ৰুষি ইণ্ডিয়া চাইনা গ্ৰুপ অঁ তো ভাৰত বৰ্তমান ষ্টেজ আমি কৈপাৰুট্ৰা হৈ ৰ কাহ আড়িকি অধিকা এমফাচিছ নুহ কাহ আড়কি কম এমফাচিছ নুহ বট ভ্লাদমি পুতিন কহা অনুসাৰে ভাৰত বিল্ক আম পট হৈ যাওঁ আমি ভাৰতৰ ভাৰত আমাৰ এমি প্ৰকাৰ ৰিলেচন হ' ত আপোনাৰ মানিব হিচাপে কণ সতৰে ভাৰত কোৱাড গ্ৰুপ সৈতে অধিকা মিশিব দৰকাৰ ন আই চি ৰুষি ইণ্ডিয়া চাইনা গ্ৰুপ আড়িক অধিকা মিছিবা দৰকাৰ